ରୁଟି ଉପରେ କ'ଣ ରଖିବା ଦ୍ୱାରା ଦିନ ସାରା ରୁଟି ନରମ ରହିଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି କଟା ଅଦା, ଅପସନ୍ ସି ବାଦାମ ପତ୍ର, ଅପସନ୍ ଡି ମେଥି ପତ୍ର। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା କଟା ଅଦା। କଟା ଅଦା ଯାହାକି ରୁଟି ଉପରେ ରଖିବା ଦ୍ୱାରା ରୁଟି ନରମ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସାଗୁଦାନା କେଉଁ ଗଛ ଚେରରୁ ତିଆରି କରାଯାଇଥାଏ? ଅପସନ୍ ଏ ମଞ୍ଜୁଆତି, ଅପସନ୍ ବି ପାସାଙ୍ଗ, ଅପସନ୍ ସି ପାମ ଶାଗ, ଅପସନ୍ ଡି କୌଣସି ଗଛର ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ପାମା ଶାଗ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଚିନି ସହିତ କ'ଣ ମିଶାଇ ରଖିଲେ ଚିନିରେ କଦାପି ପିମ୍ପୁଡ଼ି ହୁଏ ନାହିଁ? ଅପସନ୍ ଏ ଗୁଜୁରାତି, ଅପସନ୍ ବି ମରିଚ, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ତେବେ ଫ୍ରେଣ୍ଡସ୍, ଟାଇମ୍ 5 ସେକେଣ୍ଡ ରହିବ। 5 ସେକେଣ୍ଡ ଭିତରେ ଉତ୍ତର କହିବେ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଲବଙ୍ଗ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ନେମୋନିଆ, ଅପସନ୍ ଡି ମୋତିଆର ବିନ୍ଦୁ। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ହାର୍ଟ ସମସ୍ୟା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗଛର କାଠ ସବୁଠାରୁ ହାଲୁକା ହୋଇଥାଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ପଳାଶ ଗଛ, ଅପସନ୍ ସି ଆକାଶୀ ଗଛ, ଅପସନ୍ ଡି ବଲସା ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଲା ବଲସା ଗଛ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଫଳକୁ ମଧୁମେହ ରୋଗୀମାନେ ପ୍ରଚୁର ପରିମାଣରେ ଖାଇବା ଉଚିତ? ଅପସନ୍ ଏ ଆତ, ଅପସନ୍ ବି ପିଜୁଳି, ଅପସନ୍ ସି କିୱି, ଅପସନ୍ ଡି ପାଚିଲା ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ପାଚିଲା ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅଛି? ଅପସନ୍ ଏ ବିହାର, ଅପସନ୍ ବି ରାଜସ୍ଥାନ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ରାଜସ୍ଥାନ। ରାଜସ୍ଥାନରେ ଯାହାକି ମୂଷାର ମନ୍ଦିର ଅଛି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ରାତିରେ ଖାଦ୍ୟ ଖାଇବା ପରେ 2ଟି ଗୁଜୁରାତି ଖାଇଲେ ମନୁଷ୍ୟ କେଉଁ ଫାଇଦା ମିଳିଥାଏ? ଅପସନ୍ ଏ ମୁଣ୍ଡ ବିନ୍ଧା କମିଥାଏ, ଅପସନ୍ ବି ଦାନ୍ତ ବିନ୍ଧା କମିଥାଏ, ଅପସନ୍ ଡି ଭଲ ନିଦ ହୁଏ, ଅପସନ୍ ଡି ହଜମ ଶକ୍ତି ଦୂର ହୁଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଭଲ ନିଦ ହୁଏ। ଗୁଜୁରାତି ରାତିରେ 2ଟା ଖାଇଲେ ଭଲ ନିଦ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହାର ଅନ୍ତିମ ପ୍ରଶ୍ନ। ନଡ଼ିଆ ତେଲରେ କେଉଁ ଗୋଟିଏ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ଧଳା ବାଳ କେଶ ଗୁଡ଼ିକ କିଛିଦିନ ମଧ୍ୟରେ କଳା ହୋଇଯାଇଥାଏ? ଅପସନ୍ ଏ ପଳାଶ ପତ୍ର, ଅପସନ୍ ବି ଭୃଷଙ୍ଗ ପତ୍ର, ଅପସନ୍ ସି ମେଥି ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଭୃଷଙ୍ଗ ପତ୍ର। ନମସ୍କାର। ଜୟ